ସୁବର୍ଣ୍ଣ ରଙ୍ଗ ଧାରଣ କରିଥିବା ଏହି ଘାସ ପରିତ୍ୟକ୍ତ ଚାଷ ଜମିର ହୃଦ ଉପରେ ଅଗଷ୍ଟ ସେପ୍ଟେମ୍ବର ମାସ କେନ୍ଦ୍ରପଡ଼ାର ଯୋଜାଙ୍ଗ ଯାଜପୁରର ଗଡ଼ମଧୁପୁର ଓ ପୁରୀ ଜିଲ୍ଲାର ବାଲିଗଞ୍ଜ ଅଞ୍ଚଳରେ ଏହି କାଞ୍ଚ ଘାସକୁ ବ୍ୟବହାର କରି ହସ୍ତଶିଳ୍ପ ପୁଞ୍ଜମାନ ବଢ଼ି ଏହି ଘାସ ପାକଳ ହେବା ପରେ ଏହାକୁ କାଟି ଆଣି ତିନି ଚାରି ଦିନ ଖରାରେ ଶୁଖି ରଖି ଦିଆଯାଇଛି। ତାପରେ ଏହାକୁ ବ୍ୟବହାର କରି ମହିଳାମାନେ ବିଭିନ୍ନ ପ୍ରକାର ସୁନ୍ଦର ବସ୍ତୁ ପ୍ରସ୍ତୁତ କରିଥିଲେ। କାଞ୍ଚ ନିର୍ମିତ ହେଲା ତୁଳଚା ଟେବୁଲ ମ୍ୟାଟ୍ ପାଚିଆ ପେଡ଼ି ଗହଣା ବାକ୍ସ ଫାଇଲ୍ କଭର ଇତ୍ୟାଦି ଅତ୍ୟନ୍ତ ସୁଦୃଶ୍ୟ ଉପରେ। ଏହି ଶିଳ୍ପରେ ବିଶେଷତଃ ମହିଳା କାରିଗରମାନେ